आज गोटे भोजी चलती खाई भोजी काट धरिक भाई पहुँची गले गुनु काठ नहीं खाम गले बास रेडी आमर कान्हू विजय भाई ठिया पूरा परिस्थिति जटिल आमर ये जो कर सामान सब गोटे हेलमेट किए थी कान्हू मांसटा धोबू कि भाई लाइट लुणटा पका कॉर्नफ्लावर आन लुणटा पकेला এইটা কোন ଏନା କୁନା ଆସିଲୁ କି ଅଜା ତାନ ତୁ ଆସେ କାମ ସରିକି ଆଉ ରାତିରେ ଖାଇଦେଲା ଗୁଳେଇ ଦେଇକି ଧୋଇ ଖାଇଦେବି ତାପରେ ଗୁଳେଇ ଦେବି ହଁ ହଁ ଗୋଳେଇ ଗୋଳା ଦିଅ ଯାହା କର ଖାଇଦେବା ଗୋଳେଇବୁ ତ ପଛରେ ଟାଇମ୍ ଅଛି ପକେଇବେ ନା ପାଣି ଭାତଟା ଶୀଘ୍ର ହବ ନା ଗୁନୁ ଠିକ୍ ଅଛି ଆଉ କହିବ ନା ଆଉ କଣ ଆଣିଲ କ'ଣ ସେ ଚିଲି ସସ୍ ଏଇପଟେ ପଳେଇବା ଦିଅ ଏଇଠି ଥାମ ପିଲାଙ୍କୁ ପାମ୍ପଡ଼ ଛାଙ୍କିବା ନା କ'ଣ ଛାଙ୍କ ନା ପାମ୍ପଡ଼ଟା ଦିଅ ଭାଇ ପକ ଠିକ ଅଛି ପକ ଧୂଆଁ ଉଡ଼େଇ ଦେ ଆଜ୍ଞା ଲେଡିସ୍ ସବୁ ବାହାରୁ ସବୁ ସାରା ପକୋଡ଼ା ପିସ୍ଟା ଏଇଠି ରହିଗଲା ବା ଆଜି ଭେଟ ହେଲା ତା ସହିତ ଭେଟ ହେଲା ଯେ ବୋଲି ଆଉ କ'ଣ ସେ କହୁଛି ମୁଁ 30 ଏନେ ଦେଇଦେବି ଆଉ କାଗଜ ପତ୍ର ଯଦି ଯିଏ ନେବ ସିଏ 30 ଏନେ ଫାଇନାଲ ପୁରା ଫାଇନାଲ ବା 30 ଏନେ ସାଙ୍ଗେ କିସ୍ତି ପୁରା ନାଇଁ ସ୍ପେଣ୍ଡର ଉଠେଇ ହଉ ଖାଇବ ଖାଅ ଦେଖିବା ବେଶୀ ହବ ମାନେ ପାଖରେ ଦରକାର ନା କ'ଣ ପକେଇବା ଛଡ଼ା ନା କ'ଣ ସୁବ୍ରତ ବନଉଛି ସାଲାଡ ଭାଇ ଆମର ସେ ଶୀଘ୍ର ଅଛନ୍ତି ଭାଇ ଆମର ପଚାଡ଼େ ନୁଚିଛନ୍ତି କାଇଁ ପତୁଆଇ ମୋର ଏଇଟା ଚଳିବନି ଏଇ ଯୋଉ ଆମର ଜନସେବା ଆଇଡି ଏ ଯାଉ ସେ ଉପରକୁ ପଳ